ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବାହାରି ଗଲି ରୋଜି ଦିଦି ଘରକୁ। ସକାଳୁ ସକାଳୁ ବାହାରିକି ରେଡ଼ି ହେଇଗଲି, ଆପଣମାନେ ଦେଖିପାରୁଥିବେ। ତ ରୋଜି ଦିଦିକୁ ତ ମୁଁ କହିନି ମୁଁ ତାଙ୍କ ଘରକୁ ଯାଉଛି ବୋଲି। ତାକୁ ମୁଁ ସରପ୍ରାଇଜ୍ ଦେବି, ଦେଖିବା ସେ ମୋତେ ଦେଖିକି କ'ଣ ରିଆକ୍ଟ କରୁଛି। ତ ଏବେ ମୁଁ ବାହାରି ପଡ଼ିଲି ରୋଜି ଦିଦି ଘରକୁ। ଏଇଟା ଯେହେତୁ ମୋ ଫାଷ୍ଟ ଭିଡ଼ିଓ, ତ ଟିକେ କମେଣ୍ଟ କରି କହିବେ ମୁଁ କେମିତି କ'ଣ କରୁଛି। ମୁଁ ତ କିଛି ଜାଣିନି କେମିତି କ'ଣ ହୁଏ ଭିଡ଼ିଓ। ତ ଗୋଟେ ବନେଇଦେଲି ଏମିତି, ଟିକେ ଭଲ ଲାଗିଲା, ଇଚ୍ଛା ହେଲା ଟିକେ ବନେଇବାକୁ, ତ ବନେଇଦେଲି। ମୋର ଏବେ ରେଡ଼ି ହେବା ସରିଗଲା। ତ ଏବେ ଯିବା, ଦେଖିବା ଗାଡ଼ି ଆସିଲାଣି କି ନାହିଁ। ଆଉ ଗାଡ଼ି ଆସିଗଲାଣି, ତ ଏବେ ଆମେ ଯାଉଛୁ। ବାପାଙ୍କର ମୋର ବସିଛୁ, ରାସ୍ତାରେ ହେଇଗଲୁଣି ଅଧା ରାସ୍ତାରେ। ଭଦ୍ରକ ଇରମ ବୋଲି ଗୋଟେ ଗାଁ ଅଛି, ତ ଆମେ ସେଇଠିକି ଯାଉଛୁ। ଘର ବୋଧେ ପାଖେଇ ଆସିଲାଣି। ହଁ, ଲାଗୁଛି ପାଖେଇ ଆସିଲାଣି। ତ ଏବେ ଆମେ ତାଙ୍କ ଘରକୁ ଯାଉଛୁ। ଏବେ ଗାଡ଼ିରୁ ଓହ୍ଲେଇଲୁ। ଦେଖିବା ରୋଜି ଏବେ ଦେଖିକି ମୋତେ କ'ଣ ହେଉଛି। କେତେ ଦିନ ହେଲା ତ ମୋତେ ସେ ଦେଖିନି କି ମୁଁ ବି ତାକୁ ଦେଖିନି। ରୋଜି କେଉଁଠି? ଫାଇନାଲି ରୋଜି ସହ ମୋର ଦେଖା ହେଇଗଲା। ତ ରୋଜି ଦେଖିକି ମୋତେ ଖୁସି ହେଇଗଲା, ମୁଁ ବି ବହୁତ ସାରା ଖୁସି ହେଇଗଲି। ଖାଇବା ଟାଇମ୍ ହେଇଗଲା, ତ ଆମେ ଏବେ ଖାଇଲୁ। ଏତେ ଦିନ ରୋଜି ମୋ ସାଙ୍ଗେ ରହିଲା, ଜାଣିପାରିଲାନି ମୁଁ କ'ଣ ଖାଏ। ତ ମଟନ୍ କରିଦେଇଥିଲା, ମୁଁ ତ ମଟନ୍ ଖାଏନି, ସେଠି ସେମାନେ ଖାଉଛନ୍ତି। ଅଣ୍ଡା ଭୁଜିଆ କରିକି ଦେଲା, ତ ଅଣ୍ଡା ଭୁଜିଆ ଖାଇଦେଲି। କିନ୍ତୁ ଏଇଟା ରୋଜି ରୁମ୍, କେତେ ଘଟିଆ କରିକି ରଖିଛି ଦେଖନ୍ତୁ। ଏଠି ଖାଉଛନ୍ତି ମାଉସୀ ଘରିକା। ଆଜି ଯାଏଁ ରୋଜି ଏଇ ବାହାଘରର ହାର ରଖିଛି, ତ ଆଉଥରେ ତା ବାହାଘର ହବ। ତାପରେ ସେଠି ଗୋଟେ ଗଲି, ଫଟୋ ମିଳିଲା। ଦେଖିଲା ବେଳକୁ ତାର ମୋର ଫଟୋ। ୱାଓ, ବଢ଼ିଆ ଖୁସି ଲାଗିଲା ମୋତେ ଦେଖିକି ସେ ଫଟୋ। ଆପଣମାନେ ବି ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗିଲା। ତ ଏବେ ଆସିଲୁ ଛାତ ଉପରକୁ ବୁଲିବାକୁ। ଆମ୍ବ ଗଛରେ କେତେ ବଉଳ ହେଇଛି, ତ ସେ ଆମକୁ ଦେଖାଉଛି। ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି। ଏଇଟା ହେଲା ତା ବାଲକୁନି। ଏଇଠି ତ ସେ ଖାଲି ରିଲ୍ସ ବନେଇବ, ଆଉ କ'ଣ କରିବ? ପିଜୁଳି ଗଛରେ କେତେ ପିଜୁଳି ହେଇଛି, ତ ମୋତେ ସେ ପାରିକି ଦେଲା। ସେ ଭିଡ଼ିଓଟା ମୁଁ କରିପାରିଲିନି। ଯିବା ବେଳ ହେଇଗଲା। ସେ ଦେଖନ୍ତୁ ଛାଡ଼ିବାକୁ ଆସିଥିଲା। ତ ଏବେ ଆମେ ଯାଉଛୁ। ସେ ବହୁତ କାନ୍ଦିଲା, ମୁଁ ବି ବହୁତ କାନ୍ଦିଲି।